ତାକୁ ଛାଡ଼ିଥାନ୍ତେ କି ଏଇ ଉପରୁ ଏଇଠି ଛାଡ଼ିଥାନ୍ତେ ଯାଇଥାନ୍ତେ ସେ ସେପଟୁ ଯିବା ତାର କ୍ଲୋଜ୍ ଅପ୍ ନେଇଯିବା ଗାଡ଼ିର ମାନେ ଏ ଯୋଉ କ'ଣ କରୁଛୁ କି ଏଇଟା ହସୁଛନ୍ତି କି ସେ ଡିଷ୍ଟର୍ବ ହେଇଯାଉଛି ହସିଲା ବୋଲି ସେ ମୁଁ ସେ ସେପଟୁ ହସିଲେ ବୋଲି ଡିଷ୍ଟର୍ବ ହେଇଯାଉଛି ଚାବି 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 କୋଉଠି ଚାବି କାହିଁ ଚାବି ସେଇଠି ଲାଗିଛି ସେଇଠି ଲାଗିଛି ଚାବିଟା ଦିଅ ତ ତାକୁ ଦେବେ ଦେଖିବା ସେ ଟିକେ ନାକୁ ନେଇଗଲେ ଜଣା ପଡ଼ିବ ଲଗେଇଦେବା ଚାବିଟା ବାହାର କରିଲା ବେ ନ ଲାଗିଲେ କିନ୍ତୁ ଚାବିଟା ଖାଲି ନେଇଯାଇଥିଲେ ଅଲଗା ନେଇଯାଇଥାନ୍ତା ଏଇଟା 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 ଚାବି ଚାବି ବାବୁ ଏଇ ଚାବି ଗଲା ତ ବଢିଆ ଚାଲିଥିଲା ତ ଏଇଠି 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 ନେଲା ଲଗେଇଦେଲେ ସେ ଖାଲି ଧରିଦେଲେ ସେ ନା ସେ ସିଆଡ଼େ ଗଲାଣି ଆଉ ହବନି ନେ ନା ନା କଣ୍ଟା ନା ଥାଉ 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 ହଉ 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 ନା ସାଇ ସ୍ପିଡ୍ ନେଇନି ଦବୁ ଏପଟେ ଏପଟେ ଏଇଟା ଏଇଟା ଏଠି ଏଠି ସେ ଚାଲିଲା ସିଆଡ଼ୁ ଦେଖିବାକୁ ଇଆଡ଼େ ଇଆଡ଼େ ତା ତାକୁ ଏଇପଟେ ଛାଡ଼ୁ ସେ ସେଇପଟକୁ ଯିବ ଚାଲିକି ହେଲା ନା ନା ଡାକ ନା ଥାଉ ସେପଟକୁ ଯା ସେପଟକୁ ଯା ଡବୁ ବସ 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 ଆଚ୍ଛା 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 ନାଇଁ ସେ ବସ ପଡ଼ିବ ସେଇଟା ଆସିଯିବ ସେଇଟା ଆସ ଆସ ଏଇଠି ଏଇଠି ଇଆଡ଼େ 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 ଏଇଠି ଏଇଠି ବା ଏଇଠି ଏଇଠି ମୁଆଡ଼େ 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 ଏଇଠି ଏଇଠି ହଁ ତମ କଥା କେହି ଶୁଣୁନାହାନ୍ତି ହଁ ତମ କଥା କେହି ଏପଟେ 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 ଇଆଡ଼େ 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 ବାବୁ ଡବ ଡବ ଡୁ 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 ଡବୁ ଏ ବୁଲା ଏପଟେ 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 ଆରପଟେ ବୁଲିକି ଏମିତି ବୁଲିକି ହଁ ଏପଟେ ହାତ ଇଆଡ଼େ ଇଆଡ଼େ ଆଚ୍ଛା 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 ନେଇଯିବ ନା
चंदी आना हरी आना हरी देखिया से पछरे थोई देले हे जो